ବାର ମାସରେ 13 ପର୍ବ। ଗାଁ ମୁଣ୍ଡ ବରଗଛରୁ ନେଇ ଇତର ଗାଁ ଗାଁ ବୁଲି ମାନସିକ ପୂରଣ, ପୂଜା ପାଠ, ବ୍ରତ ଉପବାସର ସୁଦୀର୍ଘ ତାଲିକା। ତା ସହିତ ଦିନ ସରେ ମାସ ସରେ, ପରନ୍ତୁ ମନର ଆକାଂକ୍ଷାରେ ପୂର୍ଣ୍ଣଛେଦ ପଡ଼େନି। ବୈଶାଖ ମାସର ସଂକ୍ରାନ୍ତିରୁ ଆରମ୍ଭ ହୋଇ ଚୈତ୍ର ମାସର ମା ମଙ୍ଗଳାଙ୍କ ଆରାଧନାରେ ଶେଷ ହୋଇଯାଉଥିଲା ବର୍ଷ। ଗୋଟେ ଦୁଇଟା ବର୍ଷର କଥା ନୁହେଁ ମ, ଦୀର୍ଘ 15 ବର୍ଷର ପ୍ରତୀକ୍ଷା। ପରିବାର ସଦସ୍ୟଙ୍କ ସହିତ ଏ ସମାଜର କଟୁକ୍ତି ସହିବା କେତେ ଦୁର୍ବିସହ, ସେ କଥା ଅନୁଭବୀ ଦେବକୀ ବ୍ୟତୀତ କିଏ ଅବ ଜାଣିଛେ। ଦ୍ୱାପର ଯୁଗର ଦେବକୀ ଦୈବ ମାତୃତ୍ୱ ପାଇ ମଧ୍ୟ ଦୁଃଖୀ ଥିଲେ, ପରନ୍ତୁ ଏ ଯୁଗର ଦେବକୀର କପାଳଟା ତାଙ୍କଠାରୁ ବି ଖୁବ୍ ଛୋଟ ପଡ଼ିଗଲା। ମାର ମୃତ ଖବର ଶୁଣି ବିଦେଶରୁ ଫେରିଛି ଗାଁ ମାଟିକୁ। ଆଜି ପୁଅ ମାର ପଣତ କାନି ଧରି ଭୂଇଁ ସାଉଣ୍ଡେ, ପରନ୍ତୁ ମା କି ଆଉ ତ ଉଠିବ? ଚିରନିଦ୍ରାରେ ସମାଧିସ୍ଥ ହୋଇସାରିଥାଏ। ପଞ୍ଚଭୂତର ଶରୀର ଲୀନ ହୋଇସାରିଥାଏ ଗାଁର ଶ୍ମଶାନରେ। କରଡ଼ିଆ ଆଖିରେ ପୁତ୍ର ବାତ୍ସଲ୍ୟ, ଜିଜ୍ଞାସା ସହ ମମତା ସବୁ ସେ ପେଜୁଆ ଆଖିରେ ମିଶି ସାରିଥିଲା, ଆଉ ନିଆଁରେ ଧାସ ଦେଇ ସାରିଥିଲା। ଗାଁ ଲୋକ କୁହାଟ ପକେଇଥିଲେ, ଏପରି ପୁଅ ଜନ୍ମ ନିରର୍ଥକ ନୁହଁ ତ ଆଉ କ'ଣ ମ। So story created and presented by Saubhagyalakshmi. If my story may be liked you, then please like, share and subscribe. Thanks behalf of Juliet School. Sarve bhavantu Sukhinah. Namo Namaः.